ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ହଉ। ଆଉ ପ୍ରଭୁ ଅତି ସୁନ୍ଦର ସୁଯୋଗ ସମୟ ଦେଇ ଆଜିର ବାକ୍ୟ ଅଧ୍ୟୟନ କରିବାକୁ ସାହାଯ୍ୟ କରୁଥିବାରୁ ଆସନ୍ତୁ ଆମେ ଗୋଟିଏ ପଦ ପାଠ କରି ଆଜିର ବାକ୍ୟ ଆଡ଼କୁ ଆମେ ଅଗ୍ରସର ହେବା। ପଢ଼ିବା ପ୍ରଥମ ତୀମଥି 6 ଅଧ୍ୟାୟର 19 ପଦ ପାଠ କରି ଆମେ ଆଜିର ବାକ୍ୟ ନିକଟକୁ ଯିବା। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି। ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି। କେଉଁ କେଉଁ ପ୍ରକାର ଆମେ ପ୍ରକୃତ ଜୀବନ ପ୍ରାପ୍ତ ହେବା, ସେ ବିଷୟରେ ଆମେ ଆଜିର ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ହେଲା ପ୍ରକୃତ ଜୀବନ ମାନେ କ'ଣ, ପ୍ରକୃତ ଜୀବନ କ'ଣ ଅଟେ। ଆମେ ତ ଏ ଶରୀର ମଧ୍ୟରେ ବଞ୍ଚିକି ଅଛୁ, ଏହା ମଧ୍ୟ ଗୋଟିଏ ଜୀବନ। କିନ୍ତୁ ଏଇ ଜୀବନ ଗୋଟିଏ ଗୋଟିଏ ଦିନ ଆସିବ, ଏ ଶରୀର ତ୍ୟାଗ କରି ଏ ଜୀବନ ଚାଲିଯିବ। ଏଇ ଜଗତ ମଧ୍ୟରେ 60-70 ବର୍ଷ କି 80 ବର୍ଷ ବଞ୍ଚି ରହିବା ତାହା ପ୍ରକୃତ ଜୀବନ ନୁହେଁ। ପ୍ରକୃତ ଜୀବନ ଯାହା ଆମ୍ଭମାନଙ୍କୁ ଅନନ୍ତ କାଳ ରାଜ୍ୟରେ ଆମେ ପ୍ରବେଶ କରି ଅନନ୍ତ କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ରହିବା, ତାହା ହିଁ ଆମ୍ଭମାନଙ୍କ ପାଇଁ ପ୍ରକୃତ ଜୀବନ ଅଟେ। ସେ ପ୍ରକୃତ ଜୀବନ ପ୍ରାପ୍ତ ହେବା ନିମନ୍ତେ ହିଁ ଆଜି ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ। ପ୍ରଭୁଙ୍କର ବାକ୍ୟ ମଧ୍ୟ କହେ, ଆମେ ଯଦି ପାଠ କରିବା ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 19 ପଦରେ ମଧ୍ୟ ଏ ପ୍ରକାର କହେ, ଆମ୍ଭେ ଯଦି ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ଏହି ଜୀବନ ନିମନ୍ତେ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତାହେଲେ ଆମ୍ଭେ ଦୁର୍ଭାଗ୍ୟ ବିଷୟ ବୋଲି କରି ପ୍ରଭୁଙ୍କର ବାକ୍ୟ କହେ। ଆମେ ପାଠ କରିବା, ସେ ପଦ ପାଠ କରିବା। ଲେଖାଯାଏ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 19 ପଦରେ ଏ ପ୍ରକାର ଲେଖାଯାଏ, ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଏହି ଜୀବନ ନିମନ୍ତେ ବା ଏ 60-70 ବର୍ଷର ଜୀବନ ନିମନ୍ତେ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତାହେଲେ ଆମ୍ଭେମାନେ ଦୁର୍ଭାଗ୍ୟ। ଯଦି ସୌଭାଗ୍ୟ ହେବାକୁ ଇଚ୍ଛା କରୁ, ତାହେଲେ ଆମେ ପ୍ରକୃତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିବା। ଏଇ ଜଗତରେ ଏ 60-70 ବର୍ଷର ଜୀବନ ପାଇଁ ସୁଖ, ସୁବିଧା, ଶାନ୍ତି, ଆନନ୍ଦ, ଆଶୀର୍ବାଦ, ସୁସ୍ଥତାର ଆଶା ନେଇକି ଯଦି ଆମେ ବଞ୍ଚୁଛୁ, ତାହେଲେ ଆମ୍ଭେମାନେ ଦୁର୍ଭାଗ୍ୟ। ଏ ଜଗତ ମଧ୍ୟ ରୋଗ ଆସୁ, କଷ୍ଟ ଆସୁ, ବ୍ୟାଧି ଆସୁ, ସମସ୍ୟା ଆସୁ, ଯେ ପ୍ରକାର ଅଭାବ ଅନାଟନ ଆସୁ, ତଥାପି ଆମେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭର ଭରସା ଅନନ୍ତ ଜୀବନ ପାଇଁ। ସେ ପ୍ରକୃତ ଜୀବନ ପ୍ରାପ୍ତ ହେବା ନିମନ୍ତେ ହିଁ ଆଜି ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜିର ବାକ୍ୟ ନିମନ୍ତେ, ଆଜିର ବାକ୍ୟ ଅନୁସାରେ ଆମେ ଜାଣିବାକୁ ପାଉ, ଆମ୍ଭମାନଙ୍କୁ ବାକ୍ୟ ଅବଗତ କରାଇ ଜଣାଏ କି ଆମେ ପ୍ରକୃତ ଜୀବନ ପାଇବା ଅଛି। ଯଦି ପ୍ରକୃତ ଜୀବନ ପ୍ରାପ୍ତ ହୋଇପାରୁନାହୁଁ, ତାହେଲେ ଆମ୍ଭେ ଦୁର୍ଭାଗ୍ୟ ମନୁଷ୍ୟ ଅଟୁ। ଖ୍ରୀଷ୍ଟଙ୍କ ଠାରେ ଆମେ ବୃଥାରେ ଆମେ ଭରସା ରଖିଅଛୁ। ଆମର ଭରସା, ଆମର ଆଶା କେବଳ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ। ତ ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ଆମ୍ଭେ ଜାଣିବାକୁ ପାଉଅଛୁ, ଆଜି ଯଦି ଜଗତରେ ବଞ୍ଚିଛୁ, କେବଳ ପ୍ରକୃତ ଜୀବନ ପ୍ରାପ୍ତ ହେବା ନିମନ୍ତେ ବଞ୍ଚିବା। ଆମ୍ଭର ପ୍ରୟାସ କେବଳ ପ୍ରକୃତ ଜୀବନ ପ୍ରାପ୍ତ ହେବା ନିମନ୍ତେ। ଆମ୍ଭେ ଜଗତ ମଧ୍ୟରେ ଯେକୌଣସି କାର୍ଯ୍ୟ କରୁନା କାହିଁକି, ଆମ୍ଭର ଲକ୍ଷ୍ୟ ଥାଉ କେବଳ ଈଶ୍ୱରଙ୍କ ରାଜ୍ୟ ବା ଅନନ୍ତ କାଳ ରାଜ୍ୟ ବା ପ୍ରକୃତ ଜୀବନ ପ୍ରାପ୍ତ ହେବା ନିମନ୍ତେ। ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ହଉ। ଆଉ ସେ ପ୍ରକୃତ ଜୀବନ ପ୍ରାପ୍ତ ହେବା ନିମନ୍ତେ ନିଜକୁ ପବିତ୍ର ରଖିବା, ଧାର୍ମିକତା ଜୀବନରେ ଆମେ ବଢ଼ିବା, ସିଦ୍ଧତାମୟ ଜୀବନରେ ବଢ଼ିବା, ବାକ୍ୟରେ ବଢ଼ିବା। ବାକ୍ୟ ଯଦି ନାହିଁ, ଆମେ ଜୀବନ ପାଇପାରିବା ନାହିଁ। ଯେଉଁ ବାକ୍ୟ ଆଜି ଆମ୍ଭମାନଙ୍କୁ ଜୀବନ ଦେଇପାରିବ। ଆମେ ପାଠ କରିବା ହିତୋପଦେଶ 4 ଅଧ୍ୟାୟରେ ଲେଖାଯାଏ, 4 ଅଧ୍ୟାୟର 13 ପଦରେ ଏ ପ୍ରକାର ଲେଖାଯାଏ, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, ତାହା ତୁମ୍ଭର ଜୀବନ। ଆମ୍ଭର ଜୀବନ କ'ଣ? ଉପଦେଶ ବା ବାକ୍ୟ। ବାକ୍ୟକୁ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ଧର, ତାହା ତୁମ୍ଭର ଜୀବନ ବୋଲି ପ୍ରଭୁଙ୍କର ବାକ୍ୟ କହେ। ଆଜି କେତେ ମାତ୍ରାରେ ଆମେ ବାକ୍ୟ ଧରି ରଖିଛୁ ଆମ ହୃଦୟରେ, ଆଉ ଆମେ କେତେ ଥର ବାଇବଲ ପଢ଼ୁଛୁ? ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଆମ୍ଭମାନଙ୍କ ଜୀବନରେ କି ଜୀବନ ପାଇବା ନିମନ୍ତେ ବାକ୍ୟ ଆମ୍ଭମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ଅନେକ ଲୋକମାନେ ବାକ୍ୟ ଉପରେ ନିର୍ଭର ରଖନ୍ତି ନାହିଁ। ଖାଲି ସୁସ୍ଥତା, ଆଶୀର୍ବାଦ ପ୍ରାପ୍ତ ହେବା ହିଁ ଆଜିର ଲୋକମାନଙ୍କ ପାଇଁ ମୂଳ କାରଣ ହୋଇଯାଇଅଛି। କିନ୍ତୁ ପ୍ରକୃତ ବିଷୟ ଆମ୍ଭେ ପ୍ରଭୁଙ୍କ ବାକ୍ୟକୁ ନିଜ ହୃଦୟରେ ଧରି ରଖିବା, ତାହା ଆମ୍ଭମାନଙ୍କର ଜୀବନ ଅଟେ। ଯାହାଟାରେ ବାକ୍ୟ ନାହିଁ, ତାହାଟାରେ ଜୀବନ ନାହିଁ। ଆଉ ବାକ୍ୟ ନଥିବା ଲୋକ ମୃତ ଅଟେ, ସେ ମରିଯାଇଅଛି ବୋଲି ବାକ୍ୟ ଆମକୁ ଜଣାଏ। ଆମେ ଯଦି ପଢ଼ିବା ସେଇ ହିତୋପଦେଶର 5 ଅଧ୍ୟାୟର 23 ପଦରେ ଏ ପ୍ରକାର ଲେଖାଯାଏ। 5 ଅଧ୍ୟାୟର 23 ପଦରେ ଲେଖାଯାଏ, ସେ ଉପଦେଶ ଅଭାବରେ ମରିଯିବ ଓ ଆପଣା ଅଜ୍ଞାନତା ଆଧିକ୍ୟରେ ଭ୍ରାନ୍ତ ହେବ। ଆଜି ଲୋକମାନେ କେମିତି ଭ୍ରାନ୍ତ ହେଉଅଛନ୍ତି? ବାକ୍ୟ ଜୀବନରେ ନଥିବା ସକାଶ, ହୃଦୟରେ ବାକ୍ୟ ନଥିବା ସକାଶ ଆଜି ଅନେକ ଲୋକମାନେ ଭ୍ରାନ୍ତ ହୋଇଯାଉଛନ୍ତି। ଆଉ ବାକ୍ୟ ନଥିବା ସକାଶ ଆଜିକାଲି ଅନେକ ଲୋକ ମରିଯାଉଅଛନ୍ତି ଆତ୍ମିକତାରେ। ଯେମାନଙ୍କ ଜୀବନରେ ବାକ୍ୟ ନାହିଁ, ଯେଉଁମାନେ ହୃଦୟରେ ବାକ୍ୟ ସଞ୍ଚୟ କରି ରଖିନାହାନ୍ତି, ସେମାନେ ମୃତ ଅଟନ୍ତି। ସେମାନେ ଦିନ ଆସିବ ଭ୍ରାନ୍ତ ହୋଇଯିବେ। ବାକ୍ୟ କହେ, ଶେଷ ସମୟରେ ମନୋନୀତ ଲୋକ ସୁଦ୍ଧା ଭ୍ରାନ୍ତ ହେବେ। ଯଦି ବାକ୍ୟ ନାହିଁ, ତାହେଲେ ଆମ୍ଭେମାନେ ଭ୍ରାନ୍ତ ହୋଇଯିବା ସମ୍ଭାବନା ଅଛି। ତ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଜାଣିବାକୁ ପାଉ ଆମ୍ଭମାନଙ୍କ ଜୀବନରେ ବାକ୍ୟର ଅଭାବ ନ ଘଟୁ, ଆମ୍ଭଠାରେ ସମ୍ପୂର୍ଣ୍ଣ ଭାବେ ବାକ୍ୟ ବାସ କରୁ। ଆମ ହୃଦୟରେ ପ୍ରଭୁଙ୍କର ବାକ୍ୟ ବହୁତ ମାତ୍ରାରେ ସଞ୍ଚୟ କରି ରଖନ୍ତୁ। ଦିନ ଆସିବ ବାକ୍ୟର ଅଭାବ ଘଟିବ, ଦୁର୍ଭିକ୍ଷ ହେବ, ଆଉ ସେଇଦିନ ବାକ୍ୟ ଖୋଜିଲେ ହିଁ ପାଇହେବ ନାହିଁ, ମିଳିବ ନାହିଁ। ତେଣୁକରି ଆମ ହୃଦୟରେ ଯଦି ବାକ୍ୟ ଅଛି, ତାହେଲେ ଆମ୍ଭମାନଙ୍କ ପାଇଁ ଜୀବନ ଅଛି। ଆଉ ଆମ୍ଭମାନଙ୍କ ବାକ୍ୟ ଯଦି ଅଭାବ ହୋଇଯିବ, ତାହେଲେ ଆମ୍ଭେମାନେ ମରିଯିବା, ବଞ୍ଚିବା ନାହିଁ ବା ସେଇ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଏଇ 60-70 ବର୍ଷର ବଞ୍ଚିବା ଜୀବନ କଥା ମୁଁ କହୁନାହିଁ। ଏହି ଜୀବନ ପାଇଁ ଆମେ ଯାହା ଖାଉଅଛୁ, ଏ ଖାଦ୍ୟ ଦ୍ୱାରା ଆମ୍ଭେମାନେ ସେ ଅନନ୍ତ ଜୀବନ ପାଇପାରିବା ନାହିଁ। ଶୟତାନ ମଧ୍ୟ ଯୀଶୁଙ୍କୁ ପରୀକ୍ଷା କଲା, ଏ ପଥର ଗୁଡ଼ାକ ରୋଟି କରି ଖା। କିନ୍ତୁ ଯୀଶୁ କହିଲେ, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ବାକ୍ୟରେ ଆମେ ବଞ୍ଚିବା। ବାକ୍ୟ ହିଁ ଆମ୍ଭମାନଙ୍କ ପାଇଁ ଜୀବନ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଜାଣିବାକୁ ପାଉ ପବିତ୍ର ବାଇବଲ ଆମ୍ଭମାନଙ୍କୁ ଜଣାଏ କି ଆମ୍ଭେମାନେ ବଞ୍ଚିବା କେବଳ ପ୍ରଭୁଙ୍କ ବାକ୍ୟରେ। ଯଦି ଆମ ଜୀବନରେ ବାକ୍ୟ ନାହିଁ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଯେହେତୁ ଯୋହନ 1 ଅଧ୍ୟାୟରେ ଲେଖାଯାଏ, ଆଦିରେ ବାକ୍ୟ ଥିଲେ, ସେ ବାକ୍ୟ ଦେହବନ୍ତ ହୋଇ ଜଗତ ମଧ୍ୟରେ ଅବତୀର୍ଣ୍ଣ ହେଲେ। ଈଶ୍ୱର ବାକ୍ୟ ଅଟନ୍ତି, ସେ ବାକ୍ୟ ଆମ୍ଭମାନଙ୍କର ଜୀବନ। ଆଉ ଯୀଶୁ କହିଲେ ଯୋହନ ପୁସ୍ତକରେ, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ପ୍ରକାଶିତ ମଧ୍ୟ ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ଈଶ୍ୱରଙ୍କର ନାମ ବାକ୍ୟ। ଈଶ୍ୱରଙ୍କର ନାମ ହିଁ ବାକ୍ୟ। ତ ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ଆମେ ଜାଣିବାକୁ ପାଉ ସେଇ ବାକ୍ୟ ଆମମାନଙ୍କ ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ଭାବେ ଆମ୍ଭେ ଧରି ରଖିବା କଥା। ଆମ୍ଭମାନଙ୍କୁ ବାକ୍ୟ ବା ଆମମାନଙ୍କୁ ପବିତ୍ର ବାଇବଲ ଶାସ୍ତ୍ର ଜଣାଏ। ଆଜି ଆମେ ବାକ୍ୟ ଦେଇକରି ଆମେ ଏହି ଜଗତ ମଧ୍ୟରେ ଯେତେ ଦିନ ଥିବା ବାକ୍ୟକୁ ଦୃଢ଼ ରୂପ ଧରି ଆମେ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ରହିବା। ଯେହେତୁ ପ୍ରଭୁଙ୍କର ଦିନ ଅତି ନିକଟବର୍ତ୍ତୀ, ଆଉ ଏଇ ଦିନ ଗୁଡ଼ିକ ମାନଙ୍କରେ ଯଦି ଆମେ ବାକ୍ୟ ଅନୁସାରେ ସଜାଗ ହେବା ନାହିଁ, ସଚେତନ ହେବା ନାହିଁ, ସାବଧାନ ହେବା ନାହିଁ, ପବିତ୍ରତା ଧାର୍ମିକତାମୟ ଜୀବନ ଯଦି ବଜାୟ ରଖିବା ନାହିଁ, ତାହେଲେ ପ୍ରଭୁଙ୍କର ଆଗମନ ଦିନରେ ଆମେ ହାତ ଛଡ଼ା ହେଇଯିବା। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ପ୍ରଭୁଙ୍କର ବାକ୍ୟକୁ ଧରି ରଖିବା ଆଉ ପ୍ରକୃତ ଜୀବନ ପ୍ରାପ୍ତ ହେବା। ଯଦି ଏହି ବାକ୍ୟ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଆମ